ତଳେ ଚାଲିଛି ସିଡିପିଓଙ୍କ କାର୍ଯ୍ୟାଳୟ। ଘର ଦେଖିଲେ ଲାଗୁଛି ଭୂତ କୋଠିର ଭ୍ରମ। ଅଧପନ୍ତରିଆ କାମ କରି ଠିକାଦାର ମାରିଛି ଛୁ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରିସରରେ ଥିବା ସିଡିପିଓ ଅଫିସର। ପାଖାପାଖି 34ଟି ପଞ୍ଚାୟତରେ ଥିବା 191ଟି ଅଙ୍ଗନବାଡ଼ିର ପିଲା ଓ ଶିକ୍ଷୟତ୍ରୀମାନେ ଏହି କାର୍ଯ୍ୟାଳୟ ଉପରେ ନିର୍ଭର କରୁଛନ୍ତି। ପ୍ରସ୍ତୁତିମାନେ ବି କାର୍ଯ୍ୟାଳୟ ଦ୍ୱାରା ଉପକୃତ ହେଉଥିବା ବେଳେ କାର୍ଯ୍ୟାଳୟର ଅବସ୍ଥା ନ କହିଲେ ଭଲ। କେଉଁଠି ଛାତ ଫାଟି ଆଁ କରିଛି ତ ଆଉ କେଉଁଠି କାନ୍ଥରୁ ରଙ୍ଗ ଛାଡ଼ିଗଲାଣି। ବର୍ଷର ବାକି ଦିନମାନଙ୍କରେ କାମ ଚଳିଯାଉଥିବା ବେଳେ ବର୍ଷା ଦିନରେ ଛାତରୁ ପାଣି ଗଳି କାଗଜପତ୍ର ଓ କମ୍ପ୍ୟୁଟର ଉପରେ ପଡୁଛି। ଏଠି ଯେଉଁ ଆମର ପ୍ରଶାସକ ଅଛନ୍ତି, ପୁରୁଣା ପ୍ରଶାସକ, ମୋତେ ଲାଗୁଛି ବୋଧେ ତାଙ୍କର ପୁରୁଣା ସରକାର ପ୍ରେମ ଯାଉନି। ସେଥିପାଇଁ କେଉଁ ଭାବଧାରାରେ ଅଛନ୍ତି, ସେ କ'ଣ ପାଇଁ ସେଠିକି ସ୍ଥାନାନ୍ତର କରୁନାହାନ୍ତି, ସେ ଜାଣିଥିବେ। ଯେଉଁଠିକି ଆମ ଛୋଟ ଛୋଟ ଶିଶୁମାନଙ୍କର ଭବିଷ୍ୟତ, 3 ମାସରୁ ମାଆମାନଙ୍କର ଗର୍ଭଧାରଣ ହେଲା ପରେ ଯେଉଁଠୁ ଖାଇବା ପିଇବା ତାଙ୍କ ପାଇଁ ଦିଆହେଉଛି, ସେମାନଙ୍କ କଥା ବୁଝା ହେଉଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦିମାନେ ଆସି ସେଠି ମିଟିଂ କରୁଛନ୍ତି, ବହୁତ କଷ୍ଟରେ ସେଠି ଆମେ ଦେଖୁଛୁ ରହୁଛୁ ଆସୁଛନ୍ତି ଯାଉଛନ୍ତି। ବର୍ତ୍ତମାନ ସିଡିପି ଅଫିସ୍ ଚାଲିଛି, ସିଏ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ, ମାନେ ପୁରା ଅଭଳି, ମାନେ ସମ୍ପୂର୍ଣ୍ଣ ସେ ମାନେ ଇଏ ନଷ୍ଟ ହୋଇସାରିଲାଣି। ଉପରୁ ଛାତ ଗଳି ପଡ଼ୁଛି, ଝରକା କବାଟ ଉଇ ଲାଗିସାରିଲାଣି, ଚେୟାର ଟେବୁଲ ବି ଠିକ୍ ନାହିଁ। କିନ୍ତୁ ନୂତନ କୋଠାଘର ତିଆରି ହେଇଛି, ତାକୁ ସେ ଉଦ୍ଘାଟନ କରିକି କାର୍ଯ୍ୟକ୍ଷମ କରିବେ ସେ ଚିନ୍ତାଧାରା ନାହିଁ। ଏଥିରେ ତ ମୋଟାମୋଟି ମୁଁ କହିବି ଯେ ପୂର୍ବ ସରକାରଙ୍କର ବୋଧେ ବ୍ଲକ ପ୍ରଶାସନର ପ୍ରୀତି ଛାଡ଼ୁନି। ଅନ୍ୟପଟେ ନୂତନ ଗୃହର ନିର୍ମାଣ ହୋଇଥିଲେ ସୁଦ୍ଧା ଗୃହ କାର୍ଯ୍ୟାଳୟ ସ୍ଥାନାନ୍ତର କରିବାକୁ ଚାଲିଛି ଦିନବାର। ଏପଟେ ଅଧପନ୍ତରିଆ କାମ କରି ଜିନିଷପତ୍ର ଏଣେ ତେଣେ ଫୋପାଡ଼ି ଠିକାଦାର ଛୁ। ଏ ସମୟରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଅଧା ନିର୍ମାଣ ହୋଇଥିବା ଗୃହକୁ କାର୍ଯ୍ୟକ୍ଷମ କରିବା ସହ କେଉଁ ଅଧିକାରୀଙ୍କ ଅବହେଳାରୁ ଏହିଭଳି ଘଟଣା ଘଟିଛି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନୂତନ କୋଠାଘର ଭୂତକୁଟି ହେଇକି ପଡ଼ିଛି, ତାଙ୍କୁ ଉଦ୍ଘାଟନ କରୁନାହାନ୍ତି କି ଚଲାଉନାହାନ୍ତି। ଆଉ ଯେଉଁ ପୁରୁଣା ଅଫିସ କଥା କହୁଛନ୍ତି, ତା'ର ନ କହିବା ଭଲ, ସେ ତାଙ୍କର ଖାତା ବହି ସବୁ ଉଇ ଖାଇଗଲାଣି, ତାଙ୍କ ନଥିପତ୍ର ଆଉ ନାହିଁ, ସେ ବସିବା ପାଇଁ ସେଠି ଯୋଗ୍ୟ ନାହିଁ, ସେଠି ମାନେ ସେ ଘରର ଅବସ୍ଥା ଠିକ୍ ନାହିଁ। କିନ୍ତୁ ସେଠି ଚାଲିଛି କ'ଣ ପାଇଁ ଜିଲ୍ଲା ପ୍ରଶାସନ ପ୍ରତି ଧ୍ୟାନ ଦେଉନାହାନ୍ତି? ଅସୁବିଧା ହେଉଛି, ଏ ଭିତରେ ତ ଘର ହେଇଯାଇଛି, ରିସେଣ୍ଟଲି ଘର ଆମକୁ ଦେଇଦେବେ ଆଉ। ଆମେ ଯାଇକି ଦେଖିଥିଲୁ ଘରର ଯାହା ଟିକିଏ ବାକି ଥିଲା, ଫ୍ୟାନ୍ ଆଉ ଲାଟ୍ରିନ୍ ବାଥରୁମ୍ର ହେଇଯାଇଛି। ମଝିରେ ବି ଦିନେ ଆମେ କଣ୍ଟ୍ରାକ୍ଟର ପାଖରୁ ଚାବି ଆଣିକି ଦେଖିଥିଲୁ, ସବୁ ପ୍ରାୟ ସରିଗଲାଣି, ଖାଲି ଆମକୁ ଦେବେ, ହ୍ୟାଣ୍ଡ ଓଭର କରିବେ ଆଉ। ଦୀର୍ଘ ବର୍ଷ ଧରି ରହିଥିବା ଯନ୍ତ୍ରୀ ଓ ଅଧିକାରୀମାନେ ପୂର୍ବ ସରକାରଙ୍କ ସମୟରେ କରୁଥିବା ମନମାନି ଆଜି ବି କରୁଛନ୍ତି, ଫଳରେ ନାନାଦି ସମସ୍ୟା ଭୋଗିବାକୁ ପଡୁଛି। ରାଜ୍ୟର ନୂଆ ସରକାର ଏହା ଉପରେ ଧ୍ୟାନ ଦେବାକୁ ଦାବି ହୋଇଛି। ଛେଣ୍ଡିପଦାରୁ ଭାଗ୍ୟରଥି ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।